सारा भारत देश में प्रत्येक निर्वाचन मंडल रे मोदी सरकार को जो नीति से नीति होती अग्निपथ मैं आपको मानो कहना चाहे अग्निपथ कौन समस्त जानना दरकार अग्निपथ होती प्रथम सरकार निष्पक्ष ने सत्तर वर्ष रु युवक पा मान को चाकरी दिजा को विभाग रे सैनिक विभाग रे चाकरी दिजा केते वर्ष पाई चार वर्ष पाई सैनिक विभाग रे चाकरी दिजा कॉन्ट्रेक्चुअल चाकरी से परमानेंट चाकरी नो चार वर्ष सतर वर्ष रु एक वर्ष विभिन्न आड़ विरोध कलापर ताको उन्नीस वर्ष वर्तमान एक वर्ष कले एक वर्ष रु चार वर्ष ले पचीस वर्ष ये जो पचीस वर्ष चाकरी देवे पंद्रह लक्ष टा दे विधायक करेंगे पेंशन मिलवनी से चाकरी स्थायी चाकरी नुह से अस्थायी चाकरी मोदी सरकार चाहते जो सैनिक विभाग रे जो पिला मैंने चाकरी करेंगे छह मास ट्रेनिंग ने तापरे से गुड़ चाला करेंगे एलएमजी फुटेबे चोप फुटेबे छस पेरेड चिकित्सक छस चली पुलिस विभाग चाकरी करी जानी जन सिपाही नुआ नुआ मेसिनरी बाहर लानी कंप्यूटर ऑटोमेटिक सिस्टम से जड़े छ मस जानपर ना एवं जो सैनिक भाई मैंने अक्लांत परिश्रम करी देश स्वाधीनता ठारू जोटा कि विश्वरे पंजाब बटालियन ब्रिटिश सरकार तो आरंभ करी सबुबले भारत सुनाम धन्य होची पंजाब बटालियन जेते बेले भारत पाकिस्तान युद्ध लागी थला केंद्र सरकार जो अग्निपथ योजना रहिची अग्निपथ योजना देश व्यापी वर्तमान विरोध पंजाब बटालियन विरोध आरंभ कला जो लड़ाई कर थला आज भारत देश को सुनाम अर्जन कर थला कांग्रेस यदि कथा कहबा आज एवं ता सहित एवं ता सहित नेतृत्व रे आज भारत रो जयपुर सैनिक विभाग सुरक्षा सुरक्षा को प्रतिहत करने दुर्बल करने मोदी सरकार ये गोटे प्राय कारण कारण जदि छस गोटे पिला ट्रेनिंग नब पाकिस्तान सहित लड़ाई कर चाइना सहित लड़ाई कर सी के दुर्बल करने दुर्बल करने
ଆଜ୍ଞା ରୋଷ ତମେ ଭଲ ଲୋକ ପାରିଲ ଯେ ଆମେ କହିଲା ବେଳକୁ ତମେ ଏଇଠି ଧନ୍ଦା ଲଗେଇବ ଦଖଲ କରିବା ପାଇଁ ଭାରତ ସରକାର ଇଏକୁ ଗୋଟେ ପ୍ରାୟସ ଭାରତ ସରକାରଙ୍କ ଇଏ ଗୋଟେ ପ୍ରାୟସ ଯେ ଭାରତକୁ ଭାରତ ସ୍ୱାଧୀନମାନଙ୍କୁ ଦୁର୍ବଳ କରିବେ ଯୁବକମାନଙ୍କୁ ପ୍ରତ୍ୟାହତ କରିବେ ଏବଂ ଯେଉଁ ଯୁବକ ଭାଇମାନେ ଚାକିରି କରିଥିବେ ତାଙ୍କର ଭବିଷ୍ୟତକୁ ନଷ୍ଟ କରିବେ ସେ ପଢ଼ିବା ସମୟରେ ପାଠ ପଢ଼ିବା ସମୟରେ ଏକୋଇଶ ବର୍ଷରୁ ପଚିଶ ବର୍ଷ ପାଠ ପଢ଼ିବାର ବୟସ ଚାକିରି ଅନ୍ୟାନ୍ୟ ବିଭାଗରେ ଚାକିରି କରିବାର ବ୍ୟବସ୍ଥା ରହିଛି କିନ୍ତୁ ସବୁକୁ ତ୍ୟାଗ ସେ କରିବ ତା ଭବିଷ୍ୟତ କିଛି ନାହିଁ ଶେଷରେ ଯେଉଁ ଯୁବକମାନେ ଦେଶ ପାଇଁ ଲଢ଼େଇ କରିବା ପାଇଁ ଯାଇଥିବେ ସେମାନେ ବଳିଦାନ ଦେବେ ଏହାକୁ ଆଖିରେ ରଖି କଂଗ୍ରେସ ସବୁବେଳେ ରାହୁଲ ଗାନ୍ଧୀ ସେ ଆହ୍ୱାନ ଦେଇଥିଲେ ଭାରତର ଯେତେ କଂଗ୍ରେସ ବିଧାୟକ ମୁଁ ଯାଇଥିଲି ତାଙ୍କ ମିଟିଂରେ ଯୋଗ ଦେଇଥିଲି ସେତିକି ବେଳେ ସେ କହିଥିଲେ ଦୁଇଟି କଥା କହିଥିଲେ ଗୋଟେ ହେଉଛି ଏ ଦେଶର ଯୁବକମାନଙ୍କର ଭବିଷ୍ୟତ ପ୍ରତ୍ୟେକ ବର୍ଷ ଲକ୍ଷ ଲକ୍ଷ ଯୁବକଙ୍କୁ ନିଯୁକ୍ତି ଦିଆଯାଉଥିଲା ପ୍ରତ୍ୟେକ ବର୍ଷ କେବେ ବନ୍ଦ ହେଇନି କଂଗ୍ରେସ ସରକାର ଥିଲାବେଳେ ଏବଂ ଆଜିକି ଦୀର୍ଘ 4 ବର୍ଷ ହେଇଗଲା ସୈନିକ ବିଭାଗରେ ନିଯୁକ୍ତି ନାହିଁ ଆପଣମାନେ ଦେଖିଥିବେ କୋରାପୁଟରେ ପ୍ରତ୍ୟେକ ବର୍ଷ ଇଣ୍ଟରଭ୍ୟୁ ହଉଥିଲା ମିଲିଟ୍ରି ବାଲାଙ୍କର ଇଣ୍ଟରଭ୍ୟୁ କରୁଥିଲେ ଆର୍ମି ଇଣ୍ଟରଭ୍ୟୁ କରୁଥିଲା ବିଏସ୍ଏଫ୍ ଇଣ୍ଟରଭ୍ୟୁ କରୁଥିଲା ବର୍ଡର ସିକ୍ୟୁରିଟି ଫୋର୍ସ ଇଣ୍ଟରଭ୍ୟୁ କରୁଥିଲା ବିଭିନ୍ନ ସମୟରେ କୋରାପୁଟ ଜିଲ୍ଲା ପିଲାମାନେ ନିଯୁକ୍ତି ପାଇ ଯାଉଥିଲେ କିନ୍ତୁ ଏ ମୋଦି ସରକାର ଆସିବା ପରେ ଆଜି ନିଯୁକ୍ତି ନାହିଁ କହିଥିଲେ 2 କୋଟି ଯୁବକଙ୍କୁ ଚାକିରି ଦେବୁ 2 କୋଟି କ'ଣ ବର୍ଷକୁ 200 ପିଲାକୁ ନିଯୁକ୍ତି ନାହିଁ ଏବଂ ଏ ପରିପ୍ରେକ୍ଷୀରେ ମୁଁ କହିବାକୁ ଚାହେଁ ଇଏ ହେଉଛି ଦେଶ ପ୍ରତି ବିଶ୍ୱାସଘାତକତା କରିଛନ୍ତି ମୋଦି ସରକାର ଦେଶ ପ୍ରତି ବିଶ୍ୱାସଘାତ କରିଛନ୍ତି ଆଚ୍ଛା ଦିନ ଆଜ୍ଞା ଏବଂ ସେ କହିଲେ ଆଚ୍ଛା ଦିନ ବର୍ତ୍ତମାନ ଲୋକଙ୍କ ପାଖରେ ଆଚ୍ଛା ଦିନ ପହଞ୍ଚୁଛି କ'ଣ ଯେତେବେଳେ ନୂଳ କିଲୋ କଂଗ୍ରେସ ସରକାର ଥିଲାବେଳେ ନୂଳ କିଲୋ ହାତରେ 3 ଟଙ୍କା ଥିଲା ମାଟି ତେଲ ଲିଟର 3 ଟଙ୍କା ଥିଲା ଲୁଣ କେଜି ଥିଲା 50 ପଇସା ଲୁଣ କେଜି ଗୋଟେ ହାଟ ଯାଉଥିଲା ଲିଟର କିରୋସିନ ଗୋଟେ ହାଟ ଯାଉଥିଲା ଟଙ୍କେ 85 ପଇସାରେ ଚାଉଳ ମିଳୁଥିଲା ଟଙ୍କେ 85 ପଇସାରେ ଚାଉଳ ମିଳୁଥିଲା ଏଇଟା ସମସ୍ତେ ଆମେ ଜାଣିଛୁ ଆଜି ଯେତେବେଳେ ବ୍ୟାରେଲ ପିଛା ଡିଜେଲ ପେଟ୍ରୋଲ 135 ଡଲାର ଥିଲା ସେତେବେଳେ ଭାରତ ଦେଶରେ ଲିଟର ପିଛା ଡିଜେଲ ପେଟ୍ରୋଲ 50 ଟଙ୍କା 60 ଟଙ୍କା ଭିତରେ ମିଳୁଥିଲା ବର୍ତ୍ତମାନ ଅଛି ଡିଜେଲ ବ୍ୟାରେଲ ଯୋଉ ବିଦେଶରୁ ଅଛେ ସେ ଅଛି 45 ଡଲାର ଏବେ 2 ଦିନ ଭିତରେ 40 ଡଲାରକୁ ଗଲା କିନ୍ତୁ 100 ଟଙ୍କା ଟପିଗଲାଣି ଡିଜେଲ ଲିଟର ପିଛା 100 ଟଙ୍କା ଟପିଗଲାଣି ଏବଂ ତା ସହିତ ଡାଲି ଥିଲା 50 ଟଙ୍କା ଥିଲା କେଜି ଡାଲି 30 ଟଙ୍କାରୁ ଆରମ୍ଭ ହେଲା ଡାଲି
ବର୍ତ୍ତମାନ 30 ଟଙ୍କା ଥିଲା କଂଗ୍ରେସ ସମୟରେ 7 ବର୍ଷ ଭିତରେ ଡାଲି କିଲୋ 120 ଟଙ୍କାରେ ପହଞ୍ଚିଲା ଖାଇବାର ତେଲ ସୋରିଷ ତେଲ ଡବଲ ହେଲାଣି ସୋରିଷ ତେଲ ଲିଟର ଥିଲା 60 ଟଙ୍କା ବର୍ତ୍ତମାନ 240 ଟଙ୍କା ଲିଟର ହେଲା 240 ଟଙ୍କା ଖାଇବା ତେଲ ହେଲା ରନ୍ଧନ ଗ୍ୟାସ ଉଜ୍ଜ୍ୱଳା ଯୋଜନା କହିଲେ ଉଜ୍ଜ୍ୱଳା ଯୋଜନା କହିଲେ ମା ମାନଙ୍କୁ ଡାକିଲେ ଭୋଟ ନବା ପାଇଁ ମାଗଣା ଗୋଟେ ଦେଇଦେଲେ ମାଗଣା ଦେଲେ ତାପରେ ସେତେବେଳେ ଥିଲା ମାଗଣା ଦେଲା ବେଳେ ଥିଲା 380 ଟଙ୍କା ଗ୍ୟାସ ଟାଙ୍କି 380 ଟଙ୍କା ଥିଲା ବର୍ତ୍ତମାନ 1100 ଟଙ୍କା ହେଲାଣି 1100 ଟଙ୍କା ହେଲାଣି ଗ୍ୟାସ ଟାଙ୍କି ଆଉ ମାଗଣା ଥରୁଟେ ଦେଇଦେଲେ ଆଉ ମାଗଣା ନାହିଁ ଏବେ ଏ ପରିପ୍ରେକ୍ଷୀରେ ମୁଁ କହିବାକୁ ଚାହେଁ ଛାତ୍ର ସମାଜ ଯୁବ ସମାଜ ଜାତି ଧର୍ମ ଦଳଗତ ନିର୍ବିଶେଷରେ ସମସ୍ତେ ଏକଜୁଟ ହେବା ଦରକାର ଯେପରି ଭାବରେ ଚାଷୀ ଆଇନ ଆଣିଥିଲେ କଳା ଆଇନ ଆଣିଥିଲେ ଚାଷୀମାନଙ୍କୁ ଧ୍ୱଂସ କରିବା ପାଇଁ ସାରା ଭାରତ ଏକ ଚାଷୀ ଭାଇମାନେ ଏକଜୁଟ ହୋଇଥିଲେ ସମସ୍ତେ ଏକଜୁଟ ହେଲେ ନରେନ୍ଦ୍ର ମୋଦି ବାଧ୍ୟ ହୋଇ ସେ ଭାଇଙ୍କୁ ଉଦ୍ଧାର କଲେ ପାର୍ଲାମେଣ୍ଟରେ ତାକୁ ଉଚ୍ଛେଦ କଲେ ଆଜି ଓଡ଼ିଶାର ନବୀନ ବାବୁଙ୍କ ସରକାର ଚାଲିଛି ବିଜେପି ବିଜେଡି ଗୋଟିଏ ଚିହ୍ନରେ ଦୁଇଟି ଗୋଟିଏ ଟଙ୍କାର ଦୁଇଟି ଚିହ୍ନ କେନ୍ଦ୍ରରେ ଯେତେ ଆଇନ ଆସୁଛି ସବୁଠେ ବିଜୁ ଜନତା ଦଳ ସପୋର୍ଟ କରୁଛି କେନ୍ଦ୍ରର ପ୍ରତ୍ୟେକ ଆଇନକୁ ବିଜୁ ଜନତା ଦଳ ସପୋର୍ଟ କରୁଛି ପୋଲିସ ବିଭାଗ ଆରମ୍ଭ ମୁଁ କହିଥିଲି ଟିଭିରେ ବିଧାନସଭାରେ ବି ଏକ ପ୍ରଶ୍ନ ଉଠାଇଥିଲେ ଆମକୁ ଯୋଉ ସୁରକ୍ଷା ଦଉଛି ପୋଲିସ ବିଭାଗ ଓଡ଼ିଶା ପୋଲିସ ଆମକୁ ଯୋଉ ସୋସିଆଲ ଆର୍ମ ପୋଲିସ ଆମକୁ ରକ୍ଷା କରୁଛି ଆମର ଧନ ଜୀବନକୁ ଯଦି କିଏ ସୁରକ୍ଷା ଦଉଛି ସେ ହଉଛି ଓଡ଼ିଶା ପୋଲିସ ତାକୁ ନବୀନ ବାବୁ ଆରମ୍ଭ କରିଛନ୍ତି ଆଉଟସୋର୍ସିଂ ନବୀନ ବାବୁ ଆଗେ ଆରମ୍ଭ କରିଛନ୍ତି ବିଧାନସଭାରେ ଏକଥା ମୁଁ କହିଥିଲି ଯେ ପୋଲିସ ବିଭାଗରେ ଯଦି ଏଡ଼ାକ ଆପଏଣ୍ଟମେଣ୍ଟ ହେବ କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ହେବ ସେ ବିଭାଗର ଯୋଉ ସମ୍ମାନ ସେ ବିଭାଗର ଯୋଉ ସମ୍ମାନ ସେ ବିଭାଗର ଯୋଉ ଦାୟିତ୍ୱ ରହିଛି ସେ ଦାୟିତ୍ୱ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହୋଇଯିବ ବିଧାନସଭାରେ ଏକଥା କହିଥିଲେ ତତ୍କାଳୀନ ଡିଜି ସେ ଆସିଥିଲେ ମୋ ପାଖକୁ ମତେ ମିଶିଥିଲେ ଏବଂ ସେ ଅନୁରୋଧ କରିଥିଲେ ଯେ ଆପଣ ସେ ପ୍ରସଙ୍ଗ ଆଉ ଉଠାନ୍ତୁନି ଆମେ ନିଶ୍ଚିତ ଭାବରେ ତାର ଗୋଟେ କିଛି ବ୍ୟବସ୍ଥା କରୁଛି ମୁଁ ମୁଖ୍ୟମନ୍ତ୍ରୀ ହୋମ ସେକ୍ରେଟରୀ ସହିତ ଆଲୋଚନା କରିବି ଏବଂ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ ଯୋଉଟା ମୋଦି ଆରମ୍ଭ କରେ ସେଇଟା ନବୀନ ବାବୁ ତାକୁ ପାଳନ କରନ୍ତି ପ୍ରମାଣିତ ହେଇଥିଲା ବିଗତ ବିଧାନସଭାରେ ଯେ ଚାଷୀ ଆଇନ ପାଇଁ ମୋଦି ସରକାର ପ୍ରତ୍ୟେକ ରାଜ୍ୟକୁ ସର୍କୁଲର ପଠେଇଲେ ଏ ଆଇନକୁ ତମେ ପାରିତ କର ଆଣିଥିଲେ ନବୀନ ବାବୁ ସେ ବିଲ୍ ଆଣିଥିଲେ ଓଡ଼ିଶା ସରକାର ଚାଷୀମାନଙ୍କ ବିରୁଦ୍ଧରେ ସେ ଆଇନ ଆସିଥିଲା ତାକୁ କମିଟିରେ ଯୋଉମାନେ ଆମେ ଅଛୁ ନାହିଁ ତାକୁ ପାସ୍ ହେବାରେ ବନ୍ଦ କରିଦିଆଗଲା ଏବଂ
ସେତେବେଳେ ଉଠା କଲେ ଯେତେବେଳେ କେନ୍ଦ୍ର ନବୀନ ଯେତେବେଳେ ମୋଦି ସରକାର ଉଠ୍ର କଲେ ଚାଷୀ ଆଇନକୁ ଫଳ ଆଇନକୁ ଇଏ ଚିମୁରା ହେଇକି ରହିଲେ ନବୀନ ବାବୁ ଚିମୁରା ହେଇକି ରହିଲେ ଯେତେବେଳେ ଯୋଉ ଆଇନ ଆଣିଛନ୍ତି ମୋଦି ସରକାର ନବୀନ ବାବୁ ତାକୁ ସହଯୋଗ କରିଛନ୍ତି ପାରିତ କରିଛନ୍ତି ଆଜି ଆଜି ନବୀନ ବାବୁ ଗୋଟେ ପୋଲିସ ବିଭାଗରେ ପ୍ରଥମ ଭାରତ ଦେଶରେ ଭାରତ ଦେଶରେ କୌଣସି ଜାଗାରେ ଭାରତ ଦେଶରେ କୌଣସି ଜାଗାରେ ପୋଲିସର ଏରାକ ନିଯୁକ୍ତି ନାହିଁ କେବଳ ଓଡ଼ିଶାରେ ଏକା ଆଜି ଏରାକ ନିଯୁକ୍ତି ଅଛି ତାକୁ ଆପଣମାନଙ୍କୁ ମୁଁ ନିବେଦନ ଯୁବକ ଭାଇମାନେ ନିବେଦନ କରିବାକୁ ଚାହେଁ ଯେ ଆପଣମାନେ ସଜାଗ ହୁଅନ୍ତୁ ଯୁବକ ଯୁବତୀ ଭାଇମାନଙ୍କର ଶିକ୍ଷିତ ଯୁବକ ଯୁବତୀ ଭାଇମାନଙ୍କର ଆମ ପୁଅ ଝିଅମାନଙ୍କର ଭବିଷ୍ୟତ ଆମ ପୁଅ ଝିଅ ଯେଉଁମାନେ ଶିକ୍ଷିତ ଅଶିକ୍ଷିତ ଅଛନ୍ତି ଯୋଉ ପିଲାମାନଙ୍କର ଭବିଷ୍ୟତ ସେ ଭବିଷ୍ୟତକୁ ମୋଦି ସରକାର ସିଏ ବରବାଦ କରିଦଉଛନ୍ତି ସେଥିପାଇଁ ଆମେ ସମସ୍ତେ ଜାଗ୍ରତ ହେବା ଦରକାର ଇଏ ତ ଆଚ୍ଛା ଦିନ ଆଜି ମୁଁ ଆପଣମାନଙ୍କୁ ସୁସାମ୍ବାଦିକ ବନ୍ଧୁମାନଙ୍କୁ ନିବେଦନ କରିବାକୁ ଚାହେଁ ବାସ୍ତବ କ୍ଷେତ୍ରରେ ମୁଁ କହିବାକୁ ଚାହେଁ ଏ ରାଜ୍ୟ ଦେଶରେ ଯୁବକ ମାନେ ହେଲେ 70% ରୁ 75% ଏବଂ କେନ୍ଦ୍ର ସରକାର ଦୀର୍ଘ 8 ବର୍ଷ ହେଲା ଶାସନ କରୁଛନ୍ତି ଏ ଯୋଉ ଶାସନ କରୁଛନ୍ତି ଏ ଅଞ୍ଚଳ ପାଇଁ ଓଡ଼ିଶାରେ ଗୋଟିଏ ସେଣ୍ଟ୍ରାଲ ୟୁନିଭର୍ସିଟି ଅଛି ଗୋଟିଏ ମାତ୍ର ସେଣ୍ଟ୍ରାଲ ୟୁନିଭର୍ସିଟି ଅଛି ସେଇଠି ନିଯୁକ୍ତି ନାହିଁ ଏବଂ ମାତ୍ର 14 ଫ୍ୟାକଲ୍ଟି ଅଛନ୍ତି ସେଇଠି ନିଯୁକ୍ତି ନାହିଁ ଏବଂ କେନ୍ଦ୍ର ସରକାର ଯୋଜନା ଗୋଟେ ନୂତନତ୍ୱ ନାହିଁ ଇନ୍ଦିରା ଆବାସ ଯୋଜନା ଥିଲା ତାକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କରିଛନ୍ତି ବୁଢା ବୁଢ଼ୀର ପେନ୍ସନ୍ ଥିଲା ତାକୁ ଆରମ୍ଭ କହିଛନ୍ତି ଅଟଳ ପେନ୍ସନ୍ ନା କଣ ଗୋଟେ କରିଛନ୍ତି ଓଡ଼ିଶା କରିଛି ବଧୁବାବୁ ପେନ୍ସନ୍ ଏମାନଙ୍କର କହୁଛନ୍ତି ଯେ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା କଣ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ନା ମୁଁ ଜାଣିନି ମୁଁ 2 ଦଳ କହୁଛନ୍ତି ଇଆଡ଼େ ବିଜେଡି କହୁଛି ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ହୁଅନ୍ତୁ ଏ ଅଞ୍ଚଳର ବିକାଶ ପାଇଁ ଏ ଯୁବକ ଯୁବତୀ ମାନଙ୍କର ଭବିଷ୍ୟତ ପାଇଁ ଏ ଛାତ୍ର ମାନଙ୍କର ଭବିଷ୍ୟତ ପାଇଁ ଏତିକି ନିବେଦନ କରି ମୋ ବକ୍ତବ୍ୟ ସେଟ୍ କରୁଛି ଜୟ ହିନ୍ଦ ବନ୍ଦେ ଉତ୍କଳ ଜନନୀ ସୋନିଆ ଗାନ୍ଧୀ ରାହୁଲ ଗାନ୍ଧୀ ରାହୁଲ ଗାନ୍ଧୀ ରାହୁଲ ଗାନ୍ଧୀ ଜାତୀୟ କଂଗ୍ରେସ ଶରଦ ପଟ୍ଟନାୟକ ଆରେ ଶରଦ ପଟ୍ଟନାୟକ ଆଗେ ଚାଲ ହମ ତୁମର ସାଥ ସୋନିଆ ଗାନ୍ଧୀ ଧନ୍ୟବାଦ ଆଜି ରାହୁଲ ଗାନ୍ଧୀଙ୍କୁ ଇଡି କଥା ଭୁଲିଗଲି ମୁଁ କହିବାକୁ ଚାହେଁ
ଇଡି କ'ଣ ପାଇଁ ଡାକୁଛି ରାହୁଲ ଗାନ୍ଧୀ ସୋନିଆ ଗାନ୍ଧୀ? ଦେଶ ସ୍ୱାଧୀନତା ହେବା ପୂର୍ବରୁ, ଦେଶ ସ୍ୱାଧୀନତା ହେବା ପୂର୍ବରୁ ବ୍ରିଟିଶ ଶାସନ ଚାଲିଥିଲା ବେଳେ, ବ୍ରିଟିଶ ସରକାର ଶାସନ କରୁଥିଲା ବେଳେ ଲୋକଙ୍କ ପାଖରେ ଖବର ଦେବା ପାଇଁ, ଜନସାଧାରଣଙ୍କୁ ଜାଗ୍ରତ କରିବା ପାଇଁ ନେହେରୁ, ପଣ୍ଡିତ ନେହେରୁ, ଅନ୍ୟମାନେ ସମସ୍ତେ ମିଶିକିରି କଂଗ୍ରେସ ଦଳର ଗୋଟେ ପେପର ବିଭିନ୍ନ ଭାଷାରେ ଗୋଟେ ପେପର ବାହାର କଲେ। ସେ ପେପର ଲୋକଙ୍କ ପାଖରେ ପହଞ୍ଚିଲା, ଲୋକ ଜାଗ୍ରତ ହେଲେ। ସେ ପେପର ବିରୁଦ୍ଧରେ ବ୍ରିଟିଶ ସରକାର ଗୋଟେ ଆଇନ ତିଆରି କଲା, ସେ ପେପରକୁ ବନ୍ଦ କରିଦେଲା। ସେତେବେଳେ ସୁପ୍ରିମକୋର୍ଟ, ସେତେବେଳେ ହାଇକୋର୍ଟ ଯାଇ 4 ବର୍ଷ ଲାଗିଲା, ସେ ପେପରକୁ ପୁନର୍ବାର ଚଲାଇଲେ। ସେ ପେପରରେ ଯେତେବେଳେ ସ୍ୱାଧୀନତା ଚାଲିଥିଲା, ପର ମୁହୂର୍ତ୍ତରେ ସେଠି ହଜାର ହଜାର ଲୋକ ଚାକିରି ପାଇଥିଲେ, ବିରାଟ ପ୍ରେସ ଚାକିରି ପାଇଥିଲେ। ସେଇଠେ ଦରମା ଆଉ ପେପର ଚାଲିଲାନି, ସେଇଠେ ଦରମା ଦେବାକୁ ପଇସା ନଥିଲା। ଆମମାନେ ମେମ୍ବରସିପ ହେଉଛେ, ସେ ମେମ୍ବରସିପ ଗରିବ ଯେଉଁମାନେ କଂଗ୍ରେସ କର୍ମୀଙ୍କ ପଇସାରେ, ସେଇଠେ 98 କୋଟି ଟଙ୍କା, 98 କୋଟି ଟଙ୍କା ସେଇଠେ ଋଣ ପରିଶୋଧ କଲେ। କଣ କଲେ? ଷ୍ଟାଫଙ୍କ ଦରମା ଦେଲେ, ସେ ମେସିନକୁ ରିପେୟାର କଲେ, ପୁନର୍ବାର ସେ ପେପରକୁ ଚଲେଇଲେ। ତେଣୁ ସେଇଟା ସେଇଟାକୁ ଆଖି ଆଗେ ରଖି ମୋଦି ସରକାର ତ କାହିଁରେ ପାରୁନାହାନ୍ତି। ମୋଦି ସରକାର ତ ପାର୍ଟି ଖୋଲିଲେ ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ, ସୋନିଆ ଗାନ୍ଧୀଙ୍କ ବିରୁଦ୍ଧରେ ଇଏ ପରିବାର ବାଦ କଥା କହୁଛନ୍ତି। ମୋଦି ସରକାରରେ ଯେତେ ମନ୍ତ୍ରୀ ଅଛନ୍ତି, ତାଙ୍କ ପିଲାମାନେ ଏମଏଲଏ ମନ୍ତ୍ରୀ ଅଛନ୍ତି, କିନ୍ତୁ ସେ ସୋନିଆ ଗାନ୍ଧୀ ପରିବାରକୁ, ସବୁବେଳେ ଗାନ୍ଧୀ ପରିବାର, ଯେ ସହିଦ ପରିବାର, ବିଜେପିର ଗୋଟିଏ ଲୋକ ବି କେହି ନାହିଁ ତାଙ୍କ ପରିବାର ସହିଦ ହେଇଛି କହିପାରିବେନି ବିଜେପି, କିନ୍ତୁ କଂଗ୍ରେସର ଆମେ କହିପାରିବା। ଲକ୍ଷ୍ମଣ ନାୟକଠୁ ଆରମ୍ଭ କରି ଇନ୍ଦିରା ଗାନ୍ଧୀ, ମହାତ୍ମା ଗାନ୍ଧୀ ପର୍ଯ୍ୟନ୍ତ, ସେଇଠି ରାଜୀବ ଗାନ୍ଧୀ ପର୍ଯ୍ୟନ୍ତ ଶହୀଦ ପରିବାର କୋଉଟା? ସେ ଗାନ୍ଧୀ ପରିବାର ହେଇଥିଲି ଶହୀଦ ପରିବାର, ସେ ଗାନ୍ଧୀ ପରିବାର ହେଲା ଶହୀଦ ପରିବାର। ଯେତେବେଳେ ଦେଶ ସ୍ୱାଧୀନତା ହେଲା, ଛୁଞ୍ଚେ କାରଖାନା ନଥିଲା ଏବଂ ଗୋଟିଏ ୟୁନିଭର୍ସିଟି ନଥିଲା, IIT କିଏ କରିଛି ନା? କଂଗ୍ରେସ ଆରମ୍ଭ କରିଛି। ମେଡିକାଲ କଲେଜ କିଏ କରିଛି ନା? କଂଗ୍ରେସ ଆରମ୍ଭ କରିଛି। IIM କିଏ ଆରମ୍ଭ କରିଛି ନା? କଂଗ୍ରେସ ଆରମ୍ଭ କରିଛି। ଏ ପରିସ୍ଥିତିରେ ଦେଶକୁ ଯଦି କିଏ ସ୍ୱାଧୀନତା ଦେଇ ବଳିଦାନ ଦେଇଛି, ଶହୀଦ ହେଇଛି, ସେ ହେଉଛି କଂଗ୍ରେସ ଦଳର କର୍ମମାନେ। ସେଥିପାଇଁ ମୁଁ ସମସ୍ତଙ୍କୁ କହିବାକୁ ଚାହେଁ, ଜାଣି ଶୁଣିକିରି ଇଡି କି CBI କି ଏ ଯୋଉ ମୋଦି ସରକାର ବ୍ୟବହାର କରୁଛି, ଇଏ ଦେଶ ପାଇଁ କେବେ ଶୁଭଙ୍କର ନୁହଁ। ମୁଁ ଧନ୍ୟବାଦ ଦେବି ପୁନର୍ବାର। ନମସ୍କାର, ଜୟ ହିନ୍ଦ।